ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ମୋର ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କ ସବୁଦିନ ପାଇଁ ନିବିଡ଼ ହେଇକି ରହିବ ବା ମଜବୁତ ହେଇକି ରହିବ। କାଲି ଭିଡ଼ିଓ ଆପଣମାନଙ୍କ ପାଇଁ, ପୂର୍ବ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି କଥା ମୁଁ କହିଥିଲି। ଆପଣମାନେ କେତେ ସତର୍କ ରହିବେ, ଆପଣମାନେ କେତେ ଆପଣଙ୍କ ପରିବାରକୁ ସତର୍କ ରଖିପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ତେଣୁ ମୋର ଯେତିକି ସତର୍କର ବାର୍ତ୍ତା କହିବା କଥା, ମୁଁ ଆପଣମାନଙ୍କୁ କହିଦେଲି। ତେଣୁ ଆପଣମାନେ ସେ କଥାକୁ କେତେ ଗୁରୁତ୍ୱ ଦେଇକି ଆପଣଙ୍କର ପରିବାରକୁ କେତେ ସଚେତନ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଶାସ୍ତ୍ର ସବୁବେଳେ ଗୋଟିଏ କଥା କୁହେ, କର୍ମ ଉପରେ ବିଶ୍ୱାସ ରଖ। କର୍ମ ହିଁ ଭଗବାନ। ଆପଣ କର୍ମ ଯେମିତି ଭାବରେ କରିବେ, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେଇମିତି ଭାବରେ ଫଳ ଦେବ। ଏଟା ମୁଁ ବି 100% ଏଟା ଜାଣିଛି, ଆପଣମାନେ ବି ଏଟା ଜାଣିଛନ୍ତି। ତେଣୁ ଆମେ ଯଦି କର୍ମକୁ ଗୁରୁତ୍ୱ ନ ଦେବା, ନିହାତି ଭାବରେ ଆମକୁ ଅସୁବିଧାରେ ଆମେ ନିଶ୍ଚିନ୍ତ ଭାବରେ ଆମେ ସମ୍ମୁଖୀନ ହେବା। ତେଣୁ ବର୍ତ୍ତମାନ ଯେଉଁ ସାରା ଓଡ଼ିଶା ଯେଉଁ ଜଳୁଛି, ବର୍ତ୍ତମାନ ଯେଉଁ ଖରାର ତାପମାତ୍ରା ଏତେ ପରିମାଣରେ ହେଇଯାଇଛି ଯେ ଜୀବନ ବଞ୍ଚିବା କଷ୍ଟକର ହେଇପଡ଼ୁଛି। ଯେକୌଣସି ପ୍ରାଣୀ କଥା କୁହନ୍ତୁ, ମଣିଷ ବି ଜୀବନ ବଞ୍ଚିବା ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ଆପଣମାନେ ଏଠାରେ ଆଶ୍ୱସ୍ତି ପାଇବା ପାଇଁ ଆପଣମାନଙ୍କର ଯେତିକି ସତର୍କ ଅବଲମ୍ବନ କରିବା କଥା, ନିଶ୍ଚିନ୍ତ ଭାବରେ କରନ୍ତୁ, ଯାଇକି ଆଶ୍ୱସ୍ତି ମିଳିପାରିବ। ବଲାଙ୍ଗୀର କଥା କହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛି ଗୋଟେ ଓଡ଼ିଶାରେ, 48 47 ଡିଗ୍ରୀ ତାପମାତ୍ରା ରହୁଛି। ଆପଣମାନେ ଥରେ ଅନୁତାପ କରନ୍ତୁ, ସେଠିକାର ଲୋକମାନେ ଯେଉଁ ବସବାସ କରୁଛନ୍ତି, କେତେ କଷ୍ଟରେ ବସବାସ କରୁଥିବେ, ଆଉ ଯେଉଁ ବ୍ୟକ୍ତିମାନେ ବାହାରକୁ ଯାଉଛନ୍ତି, କେତେ କଷ୍ଟରେ ସେଠି ବସବାସ କରୁଥିବେ। ତେଣୁ ତାପରେ ଆସିଛି ରାଉରକେଲା। ରାଉରକେଲାରେ ତାପମାତ୍ରା ବର୍ତ୍ତମାନ 46 ଡିଗ୍ରୀ, 45 46 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଅଛି। ତେଣୁ ବଲାଙ୍ଗୀର ହେଉଛି ଫାଷ୍ଟ ତାପମାତ୍ରା ରେକର୍ଡ଼ ସୃଷ୍ଟି କରିଛି ଅଲ୍ ଇଣ୍ଡିଆରେ, 48 ଡିଗ୍ରୀ ତାପମାତ୍ରା। ତାପରେ ଅଛି ରାଉରକେଲା। ରାଉରକେଲା ପରେ ତାପରେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ବର୍ତ୍ତମାନ ବହୁତ ମାତ୍ରାରେ ତାପମାତ୍ରା ବଢ଼ୁଛି। ତେଣୁ ଆପଣମାନଙ୍କୁ ବାରମ୍ବାର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ସତର୍କ କରାଉଛି। ଆପଣମାନେ ଯେତେ ସତର୍କ ହେବେ, ସେଟା ଆପଣଙ୍କ ଜୀବନ ପ୍ରତି ବହୁତ ଲାଭ ହେବ ବା ଆପଣଙ୍କ ପରିବାର ପ୍ରତି ବହୁତ ଲାଭ ହେବ। ତେଣୁ ଆପଣମାନେ ଯଦି ସତର୍କ ନ ରହିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କେଉଁଠି ନା କେଉଁଠି କିଛି ଘଟି ଯାଇପାରେ। ତେଣୁ ଆପଣମାନଙ୍କର ପରିବାର ଆପଣଙ୍କ ହାତରେ ଅଛି। ତେଣୁ ଆପଣମାନଙ୍କର ସୁରକ୍ଷା ଆପଣଙ୍କ ହାତରେ ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ କେମିତି ସୁରକ୍ଷା ରହିପାରିବେ, ଆପଣଙ୍କ ପରିବାରକୁ କେମିତି ସୁରକ୍ଷା ଦେଇପାରିବେ, ଆଉ ଆପଣଙ୍କର ସାହି ବସ୍ତିରେ ଯେଉଁ ପରିବାର ବସବାସ କରୁଛନ୍ତି ଆପଣଙ୍କର ବ୍ୟକ୍ତି ଇଏରେ, ତାଙ୍କୁ କେମିତି ଆପଣ ସୁରକ୍ଷା ଦେଇପାରିବେ, ବୁଝେଇ ପାରିବେ, ଏତେ ମାତ୍ରାରେ ଖରାର ତାପମାତ୍ରା ଯେଉଁ ବଢ଼ିଛି, ବାହାରକୁ ନ ବାହାରିବା ପାଇଁ ଆପଣମାନେ କେମିତି ତାଙ୍କୁ ସୂଚନା ଦେବେ। ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି, ଆପଣମାନେ ଦିନ 9ଟା କତରୁ ଆପଣମାନେ ଘରୁ ବାହାରନ୍ତୁ ନାହିଁ। 5ଟା ପରେ ଆପଣମାନେ ଘରୁ ବାହାରିକି ଆପଣ ଯେଉଁ କୌଣସି କାମ କରିବା କଥା କରିବେ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗୋଟେ କଥା ଶୁଣିବାକୁ ପାଇଲି ଯେ ରାତିରେ ବି ତାପମାତ୍ରା ବହୁତ ମାତ୍ରାରେ ରହୁଛି। ରାତିରେ ବହୁତ ମାତ୍ରାରେ ବି ଯେତିକି ଯେଉଁ ତାପମାତ୍ରା ଦିନରେ ରହୁଛି, ରାତିରେ ବି ରହୁଛି, ଆମେ ଜାଣିପାରୁନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଦିନର ତାପମାତ୍ରା ଠାରୁ ରାତିରେ ଟିକେ କମ୍ ରହୁଛି, କିନ୍ତୁ ତାପମାତ୍ରା ରହୁଛି। ତେଣୁ ଆପଣମାନେ ଯେତେବେଳେ ଆମକୁ ସାଧାରଣତଃ ଆମକୁ ଥଣ୍ଡା, ଯେତେବେଳେ ଗରମ ଅନୁଭବ କରୁଛନ୍ତି, ଝାଳ ବୋହୁଥିବ, ଆପଣମାନେ ଆସିକି ପାଣି ସଡନଲି ପିଇ ଦେଉଛନ୍ତି। ସେଇ ଯେଉଁ ଝାଳ ମାରିକି ଆମେ ପାଣି ପିଇବା କଥା, ତେଣୁ ଆମେ ଝାଳ ମାରୁନାହାନ୍ତି, ଆମେମାନେ ଆସିକି ପାଣି ପିଇ ଦେଉଛନ୍ତି। ତେଣୁ ସେଇଟା ହେଉଛି ବହୁତ ବଡ଼ କ୍ଷତି ହେବ ଆମ ଦେହରେ। ଆପଣମାନଙ୍କର ଯଦି ଅତିରିକ୍ତ ମାତ୍ରାରେ ଝାଳ ବୋହୁଛି, ନିଶ୍ଚିନ୍ତ ଭାବରେ କୌଣସି ଥଣ୍ଡା ସ୍ଥାନକୁ ଯାଆନ୍ତୁ। ଝାଳ ମରି ସାରିଲା ପରେ ଆପଣମାନେ ପାଣି ଗ୍ରହଣ କରନ୍ତୁ। ଏହା ହେଉଛି ମୋର କଥା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଖରାର ତାପମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରତ୍ୟେକ ଜୀବନଟି ବଞ୍ଚିବା ପାଇଁ ଏଠି ସଂଘର୍ଷ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ସେ ଜୀବନକୁ ଆମେ କେମିତି ବଞ୍ଚିପାରିବା, ଏମିତି ଆହୁରି 4-5 ଦିନ ଏମିତି ଖରାର ତାପମାତ୍ରା 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ରହିବ। ଆମେ କେମିତି ଏଠାରେ ଆଶ୍ୱସ୍ତି ପାଇପାରିବା, ସେଟା ଆମ ଉପରେ ନିର୍ଭର। ଆପଣମାନେ ନିହାତି ମୁଁ ବୁଝିପାରୁଛି, ଯେଉଁମାନେ ବ୍ୟକ୍ତିଗତ ଭାବରେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ସେମାନେ କିଛି ପଇସା ଆଣିଲେ ନିଜର ପେଟ ଭରଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସେଇମାନଙ୍କୁ ବହୁତ କଷ୍ଟ ଅନୁଭବ କରି ହେଉଥିବ। କ'ଣ କରିବା ଭାଇ, ଆପଣଙ୍କ ହାତରେ ଆପଣଙ୍କର ଫ୍ୟାମିଲି। ଯଦି ଆପଣ ଯଦି ସୁରକ୍ଷା ନ ରହିବେ, ନିଶ୍ଚିନ୍ତ ଭାବରେ ଆପଣ ବି ଅସୁବିଧାରେ ପଡ଼ିବେ, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ସହିତ ଅସୁବିଧାରେ ପଡ଼ିବ। ନିହାତି ଭାବରେ କ'ଣ କରିବା, ଇଏ ବର୍ତ୍ତମାନ ଆମ ହାତ କତିରେ ତ ନାହିଁ। ତେଣୁ ଇଏ ହେଉଛି ଉପରବାଲାର ନିର୍ଦ୍ଦେଶ। ତେଣୁ କ'ଣ କରିବ, ଏ ବର୍ଷ କିଛି ଜଣା ନାହିଁ। ତେଣୁ ନିହାତି ଭାବରେ ରେକର୍ଡ଼ ଭାଙ୍ଗି ଦେଇଛି ଏ ବର୍ଷର ତାପମାତ୍ରା। ହୁଏତ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଅଧିକ ତାପମାତ୍ରା ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଓଡ଼ିଶାରେ। ତେଣୁ ଆମେ ଯଦି ଟିକେ ସତର୍କ ନ ରହିବା, ନିଶ୍ଚିନ୍ତ ଭାବରେ ଆମେ ମୃତ୍ୟୁ ମୁଖରେ ପଡ଼ିବା। ଏହା ହେଉଛି କଥା, 100%। ତାପରେ ଆଉ ଗୋଟେ କଥା ମୁଁ କହୁଛି ସମସ୍ତଙ୍କୁ, ଆପଣମାନେ ଯେକୌଣସି କାମକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଛତା ନେଇକି ଯାଆନ୍ତୁ, ମୁଣ୍ଡରେ ଓଦା କପଡ଼ା ପକେଇକି ଯାଆନ୍ତୁ, ପାଣି ବୋଟଲଟେ ସୁନିଶ୍ଚିତ ଆପଣଙ୍କ ହାତରେ ନେଇକି ଯାଆନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ ଏ ସତର୍କ କରାଉଛି, କାରଣ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଝାଳ ବୋହୁଛି। ତେଣୁ ଯେଉଁମାନେ ଆଜବେଷ୍ଟ ଘରେ ରହୁଛନ୍ତି, ନିହାତି ଭାବରେ ତାର ବହୁତ କିଛି ଦୁଃଖ ଆସୁଥିବ, ବହୁତ କିଛି ଅନୁଭବ ଆସୁଥିବ। ତେଣୁ ଆପଣମାନେ କେମିତି ଟିକେ ସୁରକ୍ଷା ରୁହନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଥଣ୍ଡା ଜାତୀୟ ଜିନିଷ ଆପଣମାନେ ପ୍ରଚୁର ପରିମାଣରେ ଖାଆନ୍ତୁ। ଉଦାହରଣ ସ୍ୱରୂପ ORS ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, କାରଣ ଏ ଯେଉଁ ଝାଳ ବୋହୁଛି ନା, ଆମ ଦେହର ଜଳୀୟାଂଶ ସର୍ଟ ହେଇପାରେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଜଳୀୟାଂଶ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆହୁରି ORS ପକେଇକି ଯଦି ପାଣି ପିଇବେ, ତାଠାରୁ ଆହୁରି ଦେହ ପ୍ରତି ବହୁତ ଭଲ ରହିବ। ତେଣୁ ଆପଣମାନଙ୍କର ସୁରକ୍ଷା ଯଦି ନିଜେ ନ ରହିବେ, ନିଶ୍ଚିନ୍ତ ଭାବରେ ଏହା ମୃତ୍ୟୁ ମୁଖରେ ପଡ଼ିବା ପାଇଁ 100%। ତେଣୁ ଆପଣମାନଙ୍କର ସୁରକ୍ଷା ଆପଣମାନେ କେମିତି ରହିବେ, ସେଟା ଆପଣଙ୍କ ଉପରେ ନିର୍ଭର। ବର୍ତ୍ତମାନ ମୁଁ ବାରମ୍ବାର ୟୁଟ୍ୟୁବ ମାଧ୍ୟମରେ ମୋର ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ଇଏ ଖରାର ଯେଉଁ ଢାଞ୍ଚାରେ ବର୍ତ୍ତମାନ ଖରା ହେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦହି ପଖାଳ ଖାଆନ୍ତୁ, ଡାବ ପାଣି ପିଅନ୍ତୁ, ଆଖୁ ରସ ଖାଆନ୍ତୁ। ଏ କଥା ଯଦି ନ କରିପାରିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଘରୁ ଆଦୌ ବାହାରିକି ଯାଆନ୍ତୁ ନାହିଁ। ବର୍ତ୍ତମାନ ଖରାର ତାପମାତ୍ରା 45, 46, 47, 48। ଆପଣମାନେ ବଲାଙ୍ଗୀରରେ ଦେଖିପାରୁଥିବେ, 48 ଡିଗ୍ରୀ ତାପମାତ୍ରାରେ ବର୍ତ୍ତମାନ ବଲାଙ୍ଗୀର ଜଳୁଛି ବର୍ତ୍ତମାନ। ତେଣୁ ସେଇଥିପାଇଁ ମୋର ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଇଁ, ଆପଣମାନେ ନିହାତି ଭାବରେ ଆପଣମାନଙ୍କର ସୁରକ୍ଷା ଆପଣ ନିଜେ ରୁହନ୍ତୁ। ଆଉ ଗୋଟେ କହିବାର କଥା ଭାଇ, ଇଏ ହେଉଛି ଭଗବାନଙ୍କର ସୃଷ୍ଟି। ତେଣୁ ତାଙ୍କ ସୃଷ୍ଟିରେ ଆମେ ତ କିଛି କରିପାରିବାନି। ତେଣୁ ଆମେ ଜାଣି ଶୁଣିକି ଭଗବାନ ସୃଷ୍ଟିଟାକୁ ଆମେ ହାତକୁ ଆଣିଛନ୍ତି, କାରଣ ଏ ଯେଉଁ ଗାଡ଼ି ମଟର ଯେଉଁ ମାତ୍ରାରେ ଚାଲୁଛି, ତାର ଧୂଆଁ, ଆଉ ଯେତିକି ବଡ଼ ବଡ଼ ବିଲ୍ଡିଂ ଆମେ ତିଆରି କରିଛନ୍ତି, ତାର ଯେଉଁ ପ୍ରଭାବ, ଆଉ ରାସ୍ତାର ଯେଉଁ ପିଚ ଆଉ କଂକ୍ରିଟ ଯେଉଁ କରିଦେଇଛନ୍ତି, ତାର ପ୍ରଭାବ, ଆଉ ଇଏ ବହୁତ ପରିମାଣରେ ଆମକୁ ଆସ୍ତବ୍ୟସ୍ତ କରିଦେଉଛି ଜୀବନ ବଞ୍ଚିବା ପାଇଁ। ତେଣୁ ଏଠାରେ ଆମେ ମୁକୁଳିବା ପାଇଁ ହେଲେ ନିହାତି ଭାବରେ ଆମେ କ'ଣ କରିପାରିବା? କିଛି ସତର୍କ ରହିବାକୁ ପଡ଼ିବ ନିଶ୍ଚିତ ଭାବରେ ଭାଇ। ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି କିଛି ସତର୍କ ରହିବାକୁ ହେବ, ଆପଣଙ୍କ ଫ୍ୟାମିଲିକି ସତର୍କ କରିବାକୁ ହେବ। ଏତେ ମାତ୍ରାରେ ଖରାରେ ଆପଣମାନେ ଆଦୌ ଘରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କର ବହୁତ, ମୁଁ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲି ବହୁତ ଭିଡ଼ିଓ, ସନଷ୍ଟ୍ରୋକ, ହାର୍ଟଷ୍ଟ୍ରୋକ ବହୁତ ପରିମାଣରେ ହେଉଛି। ଆପଣମାନେ ଡାକ୍ତରଖାନାରେ ପୁରା ଭିଡ଼ ହେଇଗଲେଣି ସନଷ୍ଟ୍ରୋକ ରୋଗୀ। ତେଣୁ ଆପଣମାନେ ଯଦି ଟିକେ ସତର୍କ ନ ରହିବେ, ନିଶ୍ଚିତ ଭାବରେ ଆପଣମାନେ ବି ଯାଇକି ମେଡ଼ିକାଲରେ ପଡ଼ିବେ। ଆପଣଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। ତେଣୁ ନିହାତି ଭାବରେ ଏଇ ଯେଉଁ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞ ଯେଉଁମାନେ କହୁଛନ୍ତି ଯେ ଆହୁରି ଅତିରିକ୍ତ ଗରମ ହେବ ଓଡ଼ିଶାରେ, ନିଶ୍ଚିତ ଭାବରେ ଆମେ ଟିକେ ସତର୍କ ରହିବା ଦରକାର। ନଚେତ କେତେବେଳେ ଭାଇ, କେଉଁ ମୁହୂର୍ତ୍ତରେ ଏ ଜୀବନ ଆମ ପାଖରୁ ଚାଲିଯିବ, ତା ଆମେ କହିପାରିବା ନାହିଁ। ନିଶ୍ଚିନ୍ତ ଭାବରେ ଆମେ ନିଜେ ସତର୍କ ରହିବା, ଆମ ପରିବାରକୁ ସତର୍କ ରଖିବା, ଆଉ ଆମ ଆଖପାଖରେ, ଆମ ବସ୍ତିରେ ଯେଉଁମାନେ ବସବାସ କରୁଛନ୍ତି, ଆମ ପଡ଼ୋଶୀମାନେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ସତର୍କ କରାଇବା। ଆଉ ବିଶେଷ କରିକି ବୃଦ୍ଧ ବ୍ୟକ୍ତିମାନଙ୍କୁ ବାହାରକୁ ବାହାର କରିବା ନାହିଁ। ନିଜେ ଆମେ ସତର୍କ ରହିବା, ଆମ ପରିବାରକୁ ସତର୍କ ରଖିବା। ଏ ଅଂଶୁଘାତ ଏମିତି ଏକ ଜିନିଷ, ତେଣୁ କେତେବେଳେ କେଉଁ ମୁହୂର୍ତ୍ତରେ ଜୀବନ ବି ଚାଲି ଯାଇପାରେ। ତେଣୁ ନିହାତି ଭାବରେ ଏଠାରେ ଆମେ ବଞ୍ଚିବାକୁ ହେଲେ ଏଟା ନିଜ ଉପରେ କଥା। ତେଣୁ ଆଉ ଗୋଟେ କଥା ମୋର କହିବାକୁ ଚାହୁଁଛି, ଆପଣମାନେ ଯଦି କୌଣସି ଆପଣଙ୍କର କର୍ମମୟ ଜୀବନ ଭିତରେ ଆପଣଙ୍କର ଯଦି କୌଣସି କର୍ମ ରହୁଛି ବାହାରକୁ ଯିବା ପାଇଁ, ନିଶ୍ଚିନ୍ତ ଭାବରେ ଆପଣମାନେ ସକାଳୁ ଯାଆନ୍ତୁ, 9ଟା 10ଟା ଭିତରେ ଆପଣମାନେ ଘରକୁ ଫେରି ଆସନ୍ତୁ। ନଚେତ ଇଏ ଯେଉଁ ମାତ୍ରାରେ ଖରା ହେଉଛି ନା ଭାଇ, କେତେବେଳେ ଏ ଜୀବନ ବି ଆମେ ପାଇପାରିବାନି ଏ ଖରାରୁ। ତେଣୁ ଆମର ଭୁଲ ପାଇଁ ହୁଏତ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ୁଛି। ହୁଏତ ଏଟା ହେଉଛି ଆମର ଭୁଲ, କାରଣ ଆମେ ଯେଉଁ ଗଛ ଅତିରିକ୍ତ ମାତ୍ରାରେ ଗଛ କାଟିଦେଲେଣି, ପ୍ରତ୍ୟେକଙ୍କ ଘରେ 10-12ଟା ଲେଖା ଗାଡ଼ି, ଇଏ ଯେଉଁ ପରିସ୍ଥିତି ଆଜି ଆସିଛି, ଆମ ମଣିଷଙ୍କ ପାଇଁ ଏ ପରିସ୍ଥିତି ଆଜି ଆସିଛି। ତେଣୁ ଯେତିକି ମାତ୍ରାରେ ଗଛ ଆମେ କାଟି ଦେଇଛନ୍ତି, ସେତିକି ମାତ୍ରାରେ ଗଛ ଆମେ ଲଗେଇ ନାହାନ୍ତି। ତେଣୁ ଆଜି ଯେହେତୁ ଏ ପରିସ୍ଥିତି ଆମକୁ ଦେଖିବାକୁ ପଡ଼ୁଛି, ଠିକ୍ ମାତ୍ରାରେ ବର୍ଷା ହେଇପାରୁନାହିଁ। ଏ ବର୍ଷ ଚାଷ କ'ଣ ହେବ, ତା ତ କହି ହେଉନାହିଁ। ତେଣୁ ଚାଷୀଟେ ଏତେ ମାତ୍ରାରେ ଖରାରେ କେମିତି କାମ କରିବ? ଚାଷ କଲେ ତ ମଣିଷ ବଞ୍ଚିବ ନା। ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କ କଥା ଛାଡ଼, ସେମାନେ ତ ଏସିରେ ବସୁଛନ୍ତି। ତେଣୁ ଚାଷୀଟେ ତ ସେମିତି କରିପାରିବନି ନା। ନିହାତି ଭାବରେ ତାର ପେଟ ଭରଣ କରିବା ପାଇଁ କ୍ଷେତକୁ ନିହାତି ଭାବରେ ତାର ଗୋଡ଼ ଉଠେଇବ ଯିବା ପାଇଁ। ତେଣୁ କେମିତି ଭାବରେ ଚାଷ କରିବ? ଥରେ ଚାଷୀଙ୍କର ଦୁଃଖଟା କେତେ, ସେଟା ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତେଣୁ ଭାଇ, ସବୁଠୁ ଯଦି ଇଣ୍ଡିଆରେ ଅତିରିକ୍ତ ଦୁଃଖ ପାଏ, ସିଏ ହେଉଛି ଚାଷୀ। ତେଣୁ। ଚାଷୀଟେ ସବୁ ମାତ୍ରାରେ ଦୁଃଖ ପାଏ, ସବୁ ମାତ୍ରାରେ କଷ୍ଟ ସହେ। ନା ଖରା ନା ବର୍ଷା, ସବୁ ଏ ମୁଣ୍ଡରେ ତାର କଷ୍ଟଟାକୁ ମାରିଦିଏ। ତା ତଥାପି ତା କଷ୍ଟକୁ, ତା ମୁଣ୍ଡର ଯେଉଁ ବୋଝ ଥାଏ, ତା ପରିବାରର ବୋଝ ଖାତିର ନ କରିକି ଚାଷକୁ ଯାଏ ଚାଷ କରିବା ପାଇଁ। ସେଠି ବିଜୁଳିରେ ମରେ ତ କେତେବେଳେ ଖରାରେ ମରେ ତ କେତେବେଳେ ହାର୍ଟଷ୍ଟ୍ରୋକରେ ମରେ ତ କେଉଁଠି ନା କେଉଁଠି ତାର ଜୀବନ ଯାଏ। ତେଣୁ ନିହାତି ଭାବରେ ସେ ଚାଷୀଙ୍କ ପାଇଁ ଆଜି ମୋର ଭିଡ଼ିଓ। ତେଣୁ ଭାଇ, ଚାଷ ଆପଣମାନେ କରୁଛନ୍ତି ବୋଲି ହୁଏତ ଆଜି ମୁଁ ଆପଣଙ୍କର ଦାନା ଖାଇକି ମୁଁ ଆଜି ବଞ୍ଚିଛି। ତେଣୁ ନିହାତି ଭାବରେ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଇଏ ଯେଉଁ ମାତ୍ରାରେ ଖରା ହେଉଛି, ଆପଣମାନେ ବିଲକୁ ଯାଆନ୍ତୁ ନାହିଁ କି ହାର୍ଡ଼ ପରିଶ୍ରମ କରନ୍ତୁ ନାହିଁ। ଯେଉଁମାନେ ପକ୍କା କାମ କରୁଛନ୍ତି ବା ମାଟି କାମ କରୁଛନ୍ତି ବା ଚାଷ କାମ କରୁଛନ୍ତି, ଯେଉଁମାନେ ହାର୍ଡ଼ ପରିଶ୍ରମ କରୁଛନ୍ତି, ନିହାତି ଭାବରେ ଏ ଖରାରେ ହାର୍ଡ଼ ପରିଶ୍ରମ କରନ୍ତୁ ନାହିଁ। କାରଣ ଦେହର ତାପମାତ୍ରା ଏତେ ମାତ୍ରାରେ ଯଦି ହାଇ ପାୱାରରେ ବଢ଼ିଯାଉଛି, ନିଶ୍ଚିନ୍ତ ଭାବରେ ସନଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି ବା ହାର୍ଟ ଆଟାକ୍ ହେବାର ଆଶଙ୍କା ରହିଛି। ତେଣୁ ନିହାତି ଭାବରେ ଆପଣମାନଙ୍କୁ ମୋର ଏ ବିନୀତ ଅନୁରୋଧ ଆପଣମାନଙ୍କୁ ମୋ ଯୋଡ଼ ହସ୍ତରେ କରୁଛି, ଆପଣମାନେ ଆପଣଙ୍କର ନିଜର ସୁରକ୍ଷା ଆପଣମାନେ ନିଜେ କରନ୍ତୁ। କାହିଁକି ନା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କର ଫ୍ୟାମିଲି। ତେଣୁ ଆପଣଙ୍କର ଯଦି କିଛି ଅସୁବିଧା ହେବ, ଆପଣଙ୍କ ଫ୍ୟାମିଲିରେ ବହୁତ ଅସୁବିଧା ହେବ। ନିହାତି ଭାବରେ ଆପଣମାନଙ୍କର ଫ୍ୟାମିଲିକି ନଜରରେ ରଖିକି ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆଉ ନିଜ ସୁରକ୍ଷାରେ ଆପଣମାନେ ଯାଆନ୍ତୁ। ଯଦି ଘରୁ ଆପଣମାନେ ବାହାରକୁ ବାହାରିକି ଯାଉଛନ୍ତି, ନିହାତି ଭାବରେ ଓଦା କପଡ଼ା ମୁଣ୍ଡରେ ବାନ୍ଧନ୍ତୁ ବା ଧଳା ରୁମାଲ, ଧଳା ଗାମିଛା। ହୁଏତ ସୂର୍ଯ୍ୟର କିରଣ ଧଳାକୁ ଟିକେ ଆକୃଷ୍ଟ କରିପାରେ ନାହିଁ। ଆପଣମାନେ ନିହାତି ଭାବରେ ମୁଣ୍ଡରେ ଧଳା ଗାମିଛା ପକେଇକି ଯାଆନ୍ତୁ, ପାଣି ବୋଟଲଟେ ସାଙ୍ଗରେ ନେଇକି ଯାଆନ୍ତୁ, ଆଉ କଳା ଚଷମା ଆଖିରେ ଲଗେଇକି ଯାଆନ୍ତୁ, ଆଉ ଛତା ନେଇକି ଆପଣମାନେ ବାହାରକୁ ବାହାରନ୍ତୁ। କାରଣ ଇଏ ଯେଉଁ ଏତିକି ମାତ୍ରାରେ ଖରା ହେଉଛି, ମୁଁ ସେଥିପାଇଁ ଆପଣମାନଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଆପଣମାନଙ୍କୁ ମୁଁ ସତର୍କ କରାଉଛି। ତେଣୁ ନିହାତି ଭାବରେ ଆପଣମାନେ ଯଦି ସତର୍କ ରହିବେ, ନିହାତି ଭାବରେ ଆପଣଙ୍କର ଜୀବନ ବଞ୍ଚି ଯାଇପାରିବ। ଭାଇ, ଚାଷୀଙ୍କର ଦୁଃଖ ତ ସବୁବେଳେ। ଚାଷ କରିବା କତରୁ ଅମଳ ବିକିବା ପନ୍ତେ ଚାଷୀର ଦୁଃଖ କେବେ ଯାଏ ନାହିଁ। ତେଣୁ ନିହାତି ଭାବରେ ମୋର ଏତିକି ପ୍ରାର୍ଥନା, ଯଦି ସରକାର ଚାଷୀଙ୍କ ପାଇଁ କିଛି କରିପାରନ୍ତା, ନିହାତି ଭାବରେ ହୁଏତ କିଛି ଚାଷୀ ବଞ୍ଚି ଯାଇପାରନ୍ତେ। ଭାଇ, ଚାଷୀ କେତେ କଷ୍ଟ କରିକି ଆମକୁ ଅମଳ କରିକି ଦେଉଛନ୍ତି। କିନ୍ତୁ ଆମେମାନେ ଯଦି ଚାଷୀର ଦୁଃଖଟା ଆମେ ନ ବୁଝିପାରିବା, ନିହାତି ଭାବରେ ଆମେ କ'ଣ କରିପାରିବା? ଆମେ ସରକାର ଦଳରେ ଆମେ ଅଛନ୍ତି, ଉପର ଅଫିସରରେ ଆମେ ସମସ୍ତେ, ଆପଣମାନେ ରହୁଛନ୍ତି ଉପର ଅଫିସରରେ। ତେଣୁ ଆପଣମାନେ ଯଦି ଚାଷୀକି ନ ଅନେଇବେ, ଆଉ ଅନେଇବ କିଏ? ତେଣୁ ନିହାତି ଭାବରେ ଆପଣ ଚାଷୀଙ୍କ କଥା ଟିକେ ଅନାନ୍ତୁ ଭାଇ। ତେଣୁ ନିହାତି ଭାବରେ ଚାଷୀ ହେଉଛି ଏ ଦେଶର ମୂଳପିଣ୍ଡ। ତେଣୁ ଚାଷୀ ଯଦି ଚାଷ ନ କରିବ, ନିହାତି ଭାବରେ ଆମର ଇଣ୍ଡିଆରେ ବହୁତ ବଡ଼ ପ୍ରଭାବ ପକାଇବ। ତେଣୁ ଚାଷ, ଜୟ ଯବାନ ଜୟ କିଷାନ, ଇଏ ହେଉଛି ମୁଖ୍ୟ ପ୍ରାଧାନ୍ୟ। ଯଦି ଯବାନଟି ସୀମାରେ ନ ଜଗିବ, ନିଶ୍ଚିନ୍ତ ଭାବରେ ଆମକୁ ଶତ୍ରୁ ଆକ୍ରମଣ କରିବେ। ଯଦି ଚାଷୀଟେ ଯଦି ଚାଷ ନ କରିବ, ଆମେ ଖାଦ୍ୟ ବିନା ମରିଯିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଦୁଇଟି ଜିନିଷକୁ ଆମେ ଯଦି ମଜବୁତ କରିଦେବା ଆମ ଇଣ୍ଡିଆରେ, ନିଶ୍ଚିନ୍ତ ଭାବରେ ଇଣ୍ଡିଆ ବହୁତ ଆଗକୁ ଯିବ, ଯାହାକି ସବୁ ଦେଶକୁ ପଛରେ ପକେଇକି ମୋ ଇଣ୍ଡିଆ ବହୁତ ଆଗକୁ ଯାଇପାରିବ। ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ଦୂରଦୃଷ୍ଟି ଦେବା ଦରକାର। ଆଉ ଯେଉଁ ଅଫିସ, ଯେତିକି ମାତ୍ରାରେ ଖରା ହେଉଛି, ଅଫିସ ବର୍ତ୍ତମାନ ମର୍ଣ୍ଣିଂ ସିଫ୍ଟରେ ଅଫିସ ଖୋଲା ରହୁଛି। ଆପଣମାନେ ମର୍ଣ୍ଣିଂ ସିଫ୍ଟରେ ଯାଇକି ଅଫିସ କାମ କରିକି 9ଟା 10ଟା ସୁଦ୍ଧା ଆପଣଙ୍କ ଘରକୁ ଫେରି ଆସନ୍ତୁ। କାରଣ ଇଏ ଯେଉଁ ତାପମାତ୍ରା ଯେତିକି ପରିମାଣରେ ବଢ଼ିଯାଇଛି, ବଲାଙ୍ଗୀର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଭଦ୍ରକ କଥା ବି ମୁଁ ଆପଣମାନଙ୍କୁ କହୁଛି, 40, 41, 42 ଭିତରେ ବି ଭଦ୍ରକ ରହୁଛି। ତେଣୁ ଭଦ୍ରକ ବି ଏଟାରେ ବାଦ ପଡ଼ିନାହିଁ। ତେଣୁ ନିହାତି ଭାବରେ ଭାଇ, ସହର ଯେମିତି ଜଳୁଛି, ନିଆଁ ପିଣ୍ଡା ଯେମିତି ଆକାଶରୁ ଖସୁଛି, ସେଇମିତି ପରିମାଣ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ ସେଇମିତି ହେଇଯାଇଛି। ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଓଡ଼ିଶାର ପ୍ରଭାବ, ଏ ଗରମର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ବହୁତ ମାତ୍ରାରେ ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଏଠାରେ ସୁରକ୍ଷାରେ ରହିବାକୁ ହେଲେ ଆପଣମାନଙ୍କୁ ନିଜକୁ ଆଗେ ସତର୍କ ରଖିବାକୁ ପଡ଼ିବ। ଭାଇ, ଆପଣଙ୍କ ଜୀବନ ଯଦି ଚାଲିଯିବ ନା, କେହି ଜୀବନ ଫେରେଇ ଦେବେନି। କୌଣସି ଗଭର୍ଣ୍ଣମେଣ୍ଟ ଫେରେଇ ଦେବନି କି ଆପଣଙ୍କର ଆଖପାଖରେ ଯେଉଁ କୌଣସି ଲୋକ ବି ଆପଣଙ୍କ ଜୀବନ ଫେରେଇ ଦେବନି କି ଆପଣଙ୍କର ପରିବାରକୁ ଆଶ୍ୱସ୍ତି ଦେଇପାରିବନି। ତେଣୁ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ। ତେଣୁ ଆପଣଙ୍କ ଜୀବନକୁ ଆପଣମାନେ କେମିତି ବଞ୍ଚେଇ ପାରିବେ, ଏ ଖରାରୁ ଆପଣମାନେ କେମିତି ବଞ୍ଚି ପାରିବେ, ଆଉ ଆପଣମାନଙ୍କର ପରିବାରକୁ ଆପଣମାନେ କେମିତି ବଞ୍ଚେଇ ପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସତର୍କ କରିଥିଲି, ପୁଣି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ମୁଁ ସତର୍କ କରାଉଛି। ଆପଣମାନେ ଏତେ ମାତ୍ରାରେ ଖରାରେ ଆପଣମାନେ ଆଦୌ ଘରୁ ବାହାରନ୍ତୁ ନାହିଁ। ଇଏ ଯେତିକି ପରିମାଣରେ ଖରା ହେଉଛି, ମୁଁ ବେଙ୍ଗଲୋର କଥା ଆପଣମାନଙ୍କୁ କହୁଛି। ଆମେ ବେଙ୍ଗଲୋରରେ ରହୁଛି, ମୁଁ ବେଙ୍ଗଲୋରରୁ ଆପଣମାନଙ୍କୁ ଅପଡେଟ୍ ଦେଉଛି। ବେଙ୍ଗଲୋରରେ ବର୍ତ୍ତମାନ ଏତେ ମୌସୁମୀ ଭଲ ଥାଇତେ ଥାଇତେ ବି, ବେଙ୍ଗଲୋର ହେଉଛି ଗୋଟେ ଥଣ୍ଡା ମୌସୁମୀ, ଏତେ ମୌସୁମୀ ଭଲ ଥାଇତେ ଥାଇତେ ବି ବର୍ତ୍ତମାନ ବେଙ୍ଗଲୋରର ଡିଗ୍ରୀ ବର୍ତ୍ତମାନ, ଇଏ ଗରମର ଡିଗ୍ରୀ ବର୍ତ୍ତମାନ 30 ଡିଗ୍ରୀ ଅଛି। ବର୍ତ୍ତମାନ ଏଇ ଯେଉଁ ଆଜବେଷ୍ଟ ଘର ଦେଖୁଛନ୍ତି, ମୁଁ ବି ଆଜବେଷ୍ଟ ଘରେ ବି ରହୁଛି। ବର୍ତ୍ତମାନ ଆଜବେଷ୍ଟ ଘରେ ବି ମୋତେ ଠିକ୍ କମ୍ଫର୍ଟ ଲାଗୁନାହିଁ, ଏତେ ମାତ୍ରାରେ ଖରା ହେଉଛି। ଆପଣମାନେ ଜାଣିପାରୁଥିବେ ମୋ ଦେହର ତାପମାତ୍ରା କେତେ ଅଛି, ଝାଳ ମାତ୍ରାରେ ବହୁଛି। ତେଣୁ ସେଇଥିପାଇଁ ମୁଁ କହୁଛି ଭାଇ, ଆପଣ ଜୀବନ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ୁଛି ଏ ଗରମରେ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଗରମ ଆଦୌ ଖାଆନ୍ତୁ ନାହିଁ, ପଖାଳକୁ। ଖାଆନ୍ତୁ, ଦହି ପଖାଳ କରିକି ଖାଆନ୍ତୁ। ହୁଏତ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ ଆଉ ଆପଣଙ୍କ ଶରୀରକୁ ଟିକେ ତାଜା କରିକି ରଖିବ ପଖାଳ। ତେଣୁ ଏହା ହେଉଛି ମୋର କଥା। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ନିଜ ସୁରକ୍ଷା ନିଜେ ରଖନ୍ତୁ। ଏହା ହେଉଛି ମୁଁ ବାରମ୍ବାର ଆପଣମାନଙ୍କୁ ସତର୍କ କରାଉଛି, କାରଣ ଆପଣଙ୍କ ଜୀବନ ହେଉଛି ବହୁତ ମୂଲ୍ୟବାନ। ତେଣୁ କେତେ ପୁଣ୍ୟ କରିସାରିଲା ପରେ ଏଇ ଜୀବନ ଆମେ ପାଇଛନ୍ତି। ଏମିତି ବାଟାଘାଟରେ ଯଦି ଆମେ ଜୀବନକୁ ହଜେଇ ଦେବା, କିଛି ଲାଭ ନାହିଁ ଭାଇ। ଆପଣ ତ ହଜିଯିବେ ହଜିଯିବେ, କିନ୍ତୁ ଆପଣଙ୍କର ଦ୍ୱାରା ଆପଣଙ୍କ ଫ୍ୟାମିଲି ଯେଉଁ ଉପକୃତ ପାଉଛି, ଆପଣ ଖଟିଲେ ଆପଣଙ୍କ ଫ୍ୟାମିଲି କି ଯେଉଁ ଦାନା ପାଉଛି, ଆପଣଙ୍କର ଫ୍ୟାମିଲି ଯେଉଁ ପେଟରେ ଦାନା ମୁଠାକ ପାଉଛି, ସେତିକି ବି ପାଇପାରିବେନି। ଆପଣଙ୍କର ଫ୍ୟାମିଲିକି ଲକ୍ଷ୍ୟ କରିକି ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ଖରାର ଯେଉଁ ତାପମାତ୍ରା ହୁଏତ ବୟସ୍କ ଲୋକ ଆଉ ଛୋଟ ଛୋଟ ପିଲାମାନଙ୍କ ପ୍ରତି ବହୁତ ବଡ଼ ପ୍ରଭାବ ଆଣିପାରେ। ନିହାତି ଭାବରେ ସେଟାକୁ ଆପଣମାନଙ୍କର ଦୂରଦୃଷ୍ଟି ଦେବା ଦରକାର। ଏହା ହେଉଛି ମୋର କଥା। ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ, ମୋର ଭଲ ପାଇବା ଏମିତି ଆପଣଙ୍କ ପ୍ରତି ରହିବ। ନିଶ୍ଚିନ୍ତ ଭାବରେ ଉଭୟ ମାତ୍ରା ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବରେ ଗୋଟେ ମଜବୁତ ସମ୍ପର୍କ ସୃଷ୍ଟି ହେବ। ଆପଣମାନଙ୍କ ତରଫରୁ ଯେକୌଣସି ଦୃଷ୍ଟିରେ ଆସୁଛି, କୌଣସି କିଛି ଗୋଟେ ପ୍ରଭାବ ଆସୁଛି କିମ୍ବା କୌଣସି ଗୋଟେ ଅସୁବିଧା ଆସୁଛି, ଆପଣମାନେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ମୋର ୟୁଟ୍ୟୁବ ମାଧ୍ୟମକୁ ଆପଣମାନେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ପଡ଼ିବ। ତେଣୁ ଯେକୌଣସି ଜିନିଷ ମୁଁ ଆପଣମାନଙ୍କୁ ମୁଁ ଦେଖେ, ରିସେଣ୍ଟଲି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯେକୌଣସି ଅସୁବିଧା ହୁଏ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରେ। ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓକୁ ଫଲୋ କରିକି ନିଶ୍ଚିନ୍ତ ଭାବରେ ଆପଣମାନେ ସତର୍କ ଅବଲମ୍ବନ କରିପାରୁଥିବେ। ଏହା ହେଉଛି ମୋର କଥା। ଆପଣମାନଙ୍କୁ ଏଇଠୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଏ ଯେତିକି ମାତ୍ରାରେ ଖରା ହେଉଛି, ଆପଣମାନେ ଘରୁ କେବେ ବାହାରକୁ ବାହାରନ୍ତୁ ନାହିଁ। ହୁଏତ ଆପଣଙ୍କ ପ୍ରତି ବହୁତ ବଡ଼ ବିପଦ ଅଛି। ଏହା ହେଉଛି ମୋର କଥା। ତେଣୁ ପ୍ରଚୁର ପରିମାଣରେ ଡାବ ପିଅନ୍ତୁ, ତରଭୁଜ ଖାଆନ୍ତୁ, ଆଖୁରସ ଖାଆନ୍ତୁ, ଦହି ପଖାଳ ଖାଆନ୍ତୁ, ତାଳସଜ ଖାଆନ୍ତୁ। ନିଶ୍ଚିତ ଭାବରେ ଥଣ୍ଡା ଜାତୀୟ ଜିନିଷ, କାକୁଡ଼ି, ଏସବୁ ପ୍ରଚୁର ପରିମାଣରେ। ହୁଏତ ଏ ଜିନିଷ ନ ମିଳୁନାହିଁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ଆପଣଙ୍କର ଜଳୀୟାଂଶ ସର୍ଟ ରହିବ। ନିଶ୍ଚିନ୍ତ ଭାବରେ ପ୍ରଚୁର ପରିମାଣରେ ଆମେ ପାଣି ପିଇବା, କାରଣ ଏ ଯେଉଁ ଝାଳ ବୋହୁଛି, ଆମ ଦେହର ଜଳୀୟାଂଶ ସରି ସରିକି ଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଓଆରଏସ୍ ପାଣି ହୁଅନ୍ତୁ କିମ୍ବା ଖାଲି ପାଣି ହେଉ, ଆପଣମାନେ ପ୍ରଚୁର ପରିମାଣରେ 5-6 ଲିଟର ପ୍ରତ୍ୟେକ ଦିନ ପିଅନ୍ତୁ, କାରଣ ହୁଏତ ଆପଣଙ୍କର ଜଳୀୟାଂଶ ଠିକ୍ ଠାକ୍ ରହିବ, ଆପଣଙ୍କର ଦେହ ସୁସ୍ଥରେ ରହିପାରିବ। ଆଉ ଏହା ହେଉଛି ମୋର କଥା। ମୁଁ ଯେକୌଣସି ଅସୁବିଧା ଦେଖେ, ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ସତର୍କ କରାଏ। ତେଣୁ ଆପଣ କେତେ ମାତ୍ରାରେ ସତର୍କ ହେବେ, ସେଟା ଆପଣଙ୍କ ଉପରେ ନିର୍ଭର। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ସତର୍କ ହୁଅନ୍ତୁ। ଏହା ହେଉଛି ମୋର କଥା। ରହିଲି, ନମସ୍କାର। ପୁଣି ଦେଖା ହେବ ଆଗାମୀ ବ୍ଲଗରେ।